हेलो एवरीवन, आई एम दमयंती। वेलकम टू माय यूट्यूब चैनल। ऑलरेडी मु प्लस थ्री फर्स्ट सेमिस्टर थारू सिक्स सेमिस्टर पर्यंत समस्त ओडिया अनर्स हिस्ट्री अनर्स एजुकेशन अनर्स पॉलिटिकल साइंस अनर्स संस्कृत अनर्स समस्त क्वेश्चन आंसर आलोचना कर सारी सर्ट क्वेश्चन और लंग क्वेश्चन ता सहित मुझे सिक्स सेमिस्टर जो आम सब अनर्स 100 मार्क लिखाई प्रोजेक्ट पेपर अच्छी ताकि आलोचना कर सारी फर्स्ट सेमिस्टर ठार फर्स्ट सेमिस्टर पर्यंत जो आम कंपलसरी एवं इलेक्टिव पेपर अच्छे सब अनर्स आलोचना कर सारी और प्लस टू रो आम ओडिया इकोनॉमिक्स पॉलिटिकल साइंस हिस्ट्री सोशियोलॉजी एजुकेशन समस्त शॉर्ट क्वेश्चन लॉन्ग क्वेश्चन आलोचना कर सारी ओडिशा गवर्नमेंट सिलेबस जो आम समस्त कॉम्पिटिटिव एग्जाम जो आर आई मीन एआर आई फॉरेस्ट गार्ड अंगनवाड़ी सुपरवाइजर पीओजे समस्त को एग्जाम जो आम सेम सिलेबस रही एलसीएम एचसीएफ प्रॉफिट लॉस नंबर सिस्टम स्क्वायर स्क्वायर रूट डेसिमल फ्रैक्शन डिस्काउंट परसेंटेज एवरेज सिंपल इंटरेस्ट कंपाउंड इंटरेस्ट रेशियो प्रोपोर्शनल टाइम डिस्टेंस एंड स्पीड टाइम एंड वर्क समस्त मुझे आलोचना कर सारी जो आम पीजी एंट्रेंस नेट एंट्रेंस ओडिया अनर्स जो आम पंचशखा जुगर रीति जुगर आधुनिक जुगर सबुज जुगर सत्यवादी जुगर स्वाधीनोत्तर साहित्य जो जो कवि मान अच्छा कौन कौन रचना कर समस्त आलोचना कर सारी ओडिशा जिके भारत जिके पृथ्वी जिके ओडिया व्याकरण समस्त कॉम्पिटिटिव एग्जाम आलोचना करुच्ची तो आपण मैंने समस्त वीडियो अपडेट पाइबा मो चैनल सहित जोड़ी रुंतु मोर लोकवाणी रही प्रथम क्लास रे किछि आलोचना करी लोकवाणी द्वितीय क्लास बहु आडंबर रे लघु क्रिया कार्यारंभ आडंबरपूर्ण हेले ता विशेष फलप्रद हुए नाही माने गोटे छोट काम गोटे काम आरंभ हेबा बेलकु हमरा बहुत आडंबर हुए फलप्रद हो मानते बहुत साजसजा हो जो काम बहु लोक मूषा मरे ना अधिक संख्यक लोक थे किसी कम ठीक भावे हुए ना कम लोक होता है बाघ घरे मेरिग नाट शक्तिशाली लोकर अनुपस्थित दुर्बल लोकर प्रवृत्त विस्तार जोबले गोटे घरे शक्तिशाली लोक मैंने न था से जो दुर्बल लोक मैंने थाठे राज कराए बाघ घरे मेरिग नाट बाघ ना बेल मेरिग नाट करे नेक्स्ट बाघ छेड़ी एका तुठरे पानी पीवा बाघ आ छेली एका तुठरे पानी पीवा माने कठोर शासन माने जो भी बहुत कठोर भाव शासन हुए बाघर भाग को भय शक्तिशाली लोकर मध्य दुर्बल को डर थाए जो मैंने बहुत शक्तिशाली था से माने मध्य दुर्बल लोक को डरी था बार जाति तेर गला वैष्णव हेले सबु गला वैष्णव बा साधु सन्यासी जातिर ऊर्धरे सबु जेते सन्यासी जाति अछन्ति समस्त जातिर आमर वैष्णव ऊर्धरे बार बरसर तपस्या सुखुआ पोड़े जीवा कौन ना दीर्घ साधन रे अर्जित सुनाम सामान्य कुकर्म नष्ट आम जदि बहुत दिन धरी गोटे कामटी को करिछु साधना करके अर्जन करिछु गोटे बड़ उपाधि ताको गोटे सामान्य छोट भूल करदेवर ताहा सब सम्मान हानि हेबाकु कहचे बिना मेघरे वज्रपात माने आकस्मिक विपद माने हठात आमर जो विपद आसे बिना मेघरे वज्रपात विनाश काले विपरीत बुद्धि
जेते बड़े विपद रे बुद्धि पणा हुए आमको जेते बड़े विपद पड़ी थाए सेते बड़े आमको किछि बुद्धि देखा जाए नहीं विपद परे आमको बुद्धि देखा जाए बेरी माड़ देखि कोळथ चेपा जणकर दंड देखि अन्य दोषी भयरे छानिया हुए माने जणको माड़ होतीबा बळे अन्य जण माने दोई जण चोर थिबे सेठी जणको जते बळे माड़ हुए ताकु आरो अन्य चोरटी देखि कि डोरे थरुथाय ताकु कहले बिरी माड़ देखि कोळथ चेपा बुढ़ी गला गोड़ तलकु तल गोटे भूल रु अनेक भूल करने को हुए आम जी गोटे आज भूल कही से भूल को लुचाईवाई मीछ को लुचाईवाई अनेक मीछ कहवाई पड़ता है बेल पड़ी थी बेले विधाय मार से बेले विपदरे शत्रुर प्रतिशोध नेवा उपयुक्त समय जेते बड़े जोने विपदरे पड़ी सेते बड़े ताठारु आमे प्रतिशोध नहीं पारिबा जे आमर शत्रु भेलो पाचिले कुआरो की जीवो बेलो पाचिले माने दुर्बल वस्तु को आशा करिबा अनुचित दुर्लभ वस्तु को मैंने जोटा आम पाई ताको आशा करने अनुचित कारण बेल पाचिले कुआ रखी जब बेल पाचब किंतु कुआ कौन खाईपर कि खाईपर से आम जो जिनस को पाईपर ना ताको आशा करने अनुचित भिक नदे थाल भांगा ସାହାଯ୍ୟ ନ କରି ହଇରାଣ କରିବା ଜଣେ ଆମକୁ ସାହାଯ୍ୟ ମାଗୁଛି ତାକୁ ଯଦି ସାହାଯ୍ୟ ନ ଦେଇପାରିବା ନାହିଁ କିନ୍ତୁ ତାକୁ ହଇରାଣ କରିବା ତାକୁ ଆଜି ଭିକ ନ ଦେଇ ଥାଳ ଭାଙ୍ଗିବା ଭୀମବଳ କୁନ୍ତିକୁ ଜଣା ପୁଅର ଶକ୍ତି ସାମର୍ଥ୍ୟ ମାଆକୁ ଜଣାଥାଏ ଭେକ ଥିଲେ ଭିକ ମିଳେ ଯୋଗ୍ୟତା ଥିଲେ କାମର ଅଭାବ ହୁଏନି ଆମର ଯଦି ଯୋଗ୍ୟତା ଥିବ ନା ତାହେଲେ ଆମକୁ ନିଶ୍ଚୟ କାମ ମିଳିବ ପୋଷାକ ପତ୍ରରୁ ବ୍ୟକ୍ତିର ବ୍ୟକ୍ତିତ୍ୱ ସୂଚିତ ହୁଏ ଯିଏ ଯେମିତି ପୋଷାକ ପିନ୍ଧିବ ସେଥିରୁ ଆମେ ଜାଣିପାରିବା ଇଏ କେମିତିକା ଲୋକ ମଳୁ ଖୋଜୁଥିଲା କାରଣ ପାଣି କାକର ପାଣି ମଳୁ ଖୋଜୁଥିଲା କାକର ପାଣି ବଇ ତ ବଇଲା ଦେ ତରାଣି ଏହାର ମାନେ କ'ଣ ନା ମନ ଜାଣି ଇପ୍ସିତ ବସ୍ତୁ ଲାଭ ମାନେ ଯିଏ ଜଣେ ପାଣି ଖୋଜୁଥିଲା ତାକୁ ଯଦି ତରାଣି ମିଳିଯାଉଛି ତାହେଲେ ସେ ଯାହା ଖୋଜୁଥିଲା ତା'ଠାରୁ ଅଧିକ ପାଇଯାଉଛି ନେକ୍ସଟ ମଲା ଘୋଡ଼ାର ତାଙ୍କ ମାପିବା ଅସାର କଥାରେ ମନ ଦେବା ମହାକାଳ ଫଳ ବଡ଼ ସୁନ୍ଦର ଭିତର ଦେଖିଲେ ପୋଡ଼ା ଅଙ୍ଗାର ମାନେ ଉପରକୁ ଆପାତତଃ ଅତି ଭଦ୍ର ଜଣାପଡ଼ୁଥିବା ଲୋକ ଭିତରେ ବହୁ ଦୁର୍ଗୁଣ ଥାଏ ଯେଉଁ ଲୋକ ଉପରେ ବହୁତ ଭଦ୍ର ଦେଖାଯାଆନ୍ତି ଆଉ ଭିତର ବହୁତ ଖରାପ ଗୁଣ ଥାଏ ମାଈ ନୁହେଁ କି ଗାଈ ନୁହେଁ ସବୁ ଦୃଷ୍ଟିରୁ ଅଯୋଗ୍ୟ ମାନେ ସିଏ ଏକୁଳେ ନୁହେଁ କି ସେକୁଳେ ନୁହେଁ ତାକୁ କୁହାଯାଏ ମାଈ ନୁହେଁ କି ଗାଈ ନୁହେଁ ନେକ୍ସଟ ମାଙ୍କଡ଼ ହାତରେ ଶାଳ କାମ ଅଯୋଗ୍ୟ ଲୋକକୁ ଗୁରୁ ଦାୟିତ୍ୱ ପ୍ରଦାନ ଯେଉଁ ଲୋକର କିଛି ଯୋଗ୍ୟତା ନାହିଁ ତାକୁ ଯଦି ଆମେ ଗୁରୁ ଦାୟିତ୍ୱ ଦେବା ସେ କାମକୁ ଠିକ୍ ଭାବରେ କରିପାରିବନି ତାକୁ କହିବା ଆମେ ମାଙ୍କଡ଼ ହାତରେ ଶାଳ ଗ୍ରାମ ସୁନ୍ଦର ବଗିଚାରେ ଯେପରି ଆମେ ଗୋଟେ ମାଙ୍କଡ଼କୁ ଛାଡ଼ିଦେଲେ ସେ ଫୁଲ ଗଛକୁ ଛିଣ୍ଡେଇକି ସାରିଦେବ
ସେହିପରି ମାଗି ଆଣିଲା ତିଅଣ ପାହୁଡ଼େ ହାପୁଡ଼େ ମଗା ଜିନିଷରେ କାର୍ଯ୍ୟ ଚଳେ ନାହିଁ। ପରଦ୍ୱାର କାର୍ଯ୍ୟ କଲେ ଆତ୍ମସନ୍ତୋଷ ମିଳେ ନାହିଁ। ନେକ୍ସଟ, ମାଗିବା ଠାରୁ ହୀନ ନାହିଁ କି ଦେବା ଠାରୁ ପୁଣ୍ୟ ନାହିଁ। ଭିକ୍ଷାବୃତ୍ତି ନିଜ କର୍ମ ଓ ଦାନ କରିବା ମହତ କାର୍ଯ୍ୟ। ମାଛି ପଡ଼ିଲେ ନବଖଣ୍ଡ କଡ଼ା ନିରାପତ୍ତା ବ୍ୟବସ୍ଥା। ମାନିଲେ ଠାକୁର ନ ମାନିଲେ ପଥର ବିଶ୍ୱାସ ମୂଳରେ ସବୁକିଛି। ମାରିନେଲେ ମହାପାତ୍ରେ ଚାହିଁଥାରେ ଜଳକା। ଚତୁର ଲୋକ ସୁବିଧା ହାସଲ କଲାବେଳେ ବକା ଲୋକ ନିରାଶ ହୁଏ ବା ଅପଦସ୍ତ ହୁଏ। ମାଳିକୁ ଛେଳି ଅଡ଼ୁଆ ବୃତ୍ତି ବିରୋଧୀ କାର୍ଯ୍ୟ। ଆମ ବୃତ୍ତି ବିରୁଦ୍ଧରେ ଯଦି କୌଣସି କାର୍ଯ୍ୟ ହେଲା ସେଠାରେ କୁହାଯାଏ ମାଳିକୁ ଛେଳି ଅଡ଼ୁଆ। ମୁଣ୍ଡରେ କପଡ଼ା ପାଦରେ ତେଲ ବୈଦ ସାଙ୍ଗରେ ହୋଇବ କେଲ। ଏ ଉଭୟ ସ୍ୱାସ୍ଥ୍ୟ ନିମିତ୍ତ ହିତକର। ଆମେ ଯଦି ସବୁଦିନ ମୁଣ୍ଡରେ କପଡ଼ା ଦେବା ଆଉ ପାଦରେ ତେଲ ତାହେଲେ ଆମକୁ ବୈଦ ପାଖକୁ ଯିବା ପାଇଁ ପଡ଼ିବନି। ନେକ୍ସଟ, ମୁଣ୍ଡ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ଫା କଳି। ଶତ୍ରୁ ସୃଷ୍ଟି ନ ହେବା ପାଇଁ ମୂଳରୁ ସାବଧାନ ଅବଲମ୍ବନ କରିବା। ଆମେ ଯଦି ଜାଣୁଛୁ ଯେ କିଏ ଆମର ଜଣେ ଶତ୍ରୁ ତାହେଲେ ଆମେ ମୂଳରୁ ସାବଧାନ ହେବା ଉଚିତ। ମୂଳରୁ ମାଇ ନାହିଁ ପୁଅ ନା ଗୋପାଳିଆ ଅସମ୍ଭବ ଅବତାରଣ। ଆମର ମୂଳରୁ ତ ସ୍ତ୍ରୀ ନଥିବ ଆମେ ପୁଅର ନା ଗୋପାଳିଆ କ'ଣ ପାଇଁ ରଖିବା। ମୋତେ ଯେତେ ମାଠେଇବୁ ମାଠ ମୁଁ ସେଇ ଦରପୋଡ଼ା କାଠ। ଯେତେ ଉପଦେଶ ଦେଲେ ମଧ୍ୟ ସ୍ୱଭାବ ବଦଳେ ନାହିଁ। ଯତ୍ନ କଲେ ରତ୍ନ ମିଳେ କାର୍ଯ୍ୟ ଅନୁସାରେ ଫଳ ଲାଭ ପରିଶ୍ରମର ଫଳ ମଧୁମୟ। ଯାଚି କଲ୍ୟାଣ ମାଗି ଓଡ଼ିକି ଅନାହୁତ ଭାବେ କାର୍ଯ୍ୟ କରିବା। ଯାତ୍ରା ଦେଖା କଦଳୀ ବିକା ଏକ ସଙ୍ଗରେ ଦୁଇଟି କାର୍ଯ୍ୟ ସାଧନ। ମାନେ ଆମେ କଦଳୀ ବିକିବା ପାଇଁ ଯାଉଛୁ ସେଠି ଯାତ୍ରା ଚାଲିଛି ତ ଆମେ କଦଳୀ ମଧ୍ୟ ବିକୁଛୁ ଯାତ୍ରା ମଧ୍ୟ ଦେଖୁଛୁ ଏକ ସଙ୍ଗରେ ଦୁଇଟା କାମ ହେଉଛି। ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ ମନ ଅନୁସାରେ ଫଳ ପାଇବା। ଆମର ମନ ଯେମିତି ଆମେ ସେମିତି ଫଳ ପାଇବା। ଯାହାର ଲୁଣ ଖାଇ ତାହାର ଗୁଣ ଖାଇ ଉପକାରୀର ଉପକାର ସ୍ୱୀକାର କରିବା। ଯିଏ ଆମର ଉପକାର କରୁଛି ତାକୁ ସ୍ୱୀକାର କରିବା ଉଚିତ। ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମାଆ ପାଳ ଦୌଡ଼ି ଦେଖିଲେ ଡରେ। ବଡ଼ ବିପଦ ଭୋଗିଥିବା ଲୋକ ସାମାନ୍ୟ ବିପଦ ଆଶଙ୍କାରେ କାତର ହୁଏ। ଯଦି ଜଣଙ୍କର ପୁଅକୁ ସାପ କାମୁଡ଼ୁଛି ତାହେଲେ ସେ ଡରି ଯାଇଛି ତାର ପରେ ଗୋଟେ ଦୌଡ଼ି ଦେଖିଲେ ମୋତେ ସାପ ଭାବେ। ଯେଡ଼େ ପାଉଁଶ ସେଡ଼େ ପଲ ଆୟ ଅନୁସାରେ ବ୍ୟୟ। ଆମର ଯେତିକି ଆୟ ଅଛି ଯେତିକି ଆମର ପଇସା ଅଛି ସେତିକି ବ୍ୟୟ କରିବା ଅଛି। ଯେତିକି ଚୁନାକୁ ସେତିକି ପିଠା ଆୟ ଦେଖି ବ୍ୟୟ କରିବା ସେଇ ସେମ୍ କଥା। ଯେ ଦେଶ ଯାଇ ସେ ଫଳ ଖାଇ ପରିସ୍ଥିତି ଅନୁଯାୟୀ କାର୍ଯ୍ୟ ସମ୍ପାଦନ। ଆମେ ଯେଉଁ ଜାଗାକୁ ଯିବା ସେଠାର ପରିସ୍ଥିତି ଅନୁଯାୟୀ ଆମକୁ ଚଳିବା ପାଇଁ ପଡ଼ିବ। ଯେ ପକ୍ଷୀ ଉଡ଼େ
ଯେତେ ଦୂର ସେ ଜାଣେ ତାହାର ବ୍ୟବହାର। ଅଭିଜ୍ଞତା ଅନୁସାରେ ଜ୍ଞାନ ଅର୍ଜନ, ମାନେ ଯାହାର ଅଭିଜ୍ଞତା ଯେତେ ଅଛି ସେ ଅନୁସାରେ ସେ ଜ୍ଞାନ ଲାଭ କରିବ। ଯେମିତି ଦିଅଙ୍କୁ ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା, ଗୁଣ ଅନୁସାରେ ଆଦର ଓ ଅନାଦର, ଯେସାକୁ ତେସା, ବ୍ୟବହାର ଦେଖି ବ୍ୟବହାର ପ୍ରଦର୍ଶନ। ଆମେ ଯିଏ ଯେପରି ଆମକୁ ବ୍ୟବହାର କରିବ ତାକୁ ସେପରି ବ୍ୟବହାର ଦେବା ଉଚିତ। ସେଠାରେ କୁହାଯାଏ ଯେସାକୁ ତେସା, ହରମଚଦାକୁ ଟାଙ୍ଗିଆ ପଶା ମଧ୍ୟ କୁହାଯାଏ। ଯୋଡ଼ାକୁ ଘୋଡ଼ା ସରି ନୁହେଁ, ସମୂହ ଶକ୍ତିର ବିଜୟ, ମିଳିତ ଶକ୍ତି ଦ୍ୱାରା କାର୍ଯ୍ୟ ସାଧନ ସହ। ନେକ୍ସଟ, ରାଜା ଆଗରେ ପୁଅ, ରାଣୀ ଆଗରେ ଝିଅ, ଦୁଇ ପକ୍ଷକୁ ଖୁସି କରାଇ କାର୍ଯ୍ୟ ହାସଲ। ଆମେ ଦୁଇ ପକ୍ଷରେ ସମସ୍ତଙ୍କୁ ଖୁସିରେ ରଖିବା। ରାଣ୍ଡର ଆମିଷ ଚିନ୍ତା, ଅଯଥା ମୁଣ୍ଡ ଖେଳାଇବା, ମାନେ ଯେହେତୁ ଯିଏ ରାଣ୍ଡ ସିଏ ଆମିଷ ଖାଇପାରିବ ନାହିଁ କିନ୍ତୁ ସେ ଚିନ୍ତା କରୁଛି, ସେଇ ତାକୁ କୁହାଯାଏ ରାଣ୍ଡ ଆମିଷ ଚିନ୍ତା, ମାନେ ଅଯଥା ମୁଣ୍ଡ ଖେଳାଇବା। ରାତି ନ ଥାଇ ଦିନ ନାହିଁ, ସୁଖ ଦୁଃଖ ସମ୍ବଦା ନେତ, ରୁକୁଣା ରଥ ଅଣଲେଉଟା, କଠୋର ପ୍ରତିଜ୍ଞା ଅପରିବର୍ତ୍ତନୀୟ ମତ, ଲଙ୍କାରେ ହରିଶବ୍ଦ ଅସମ୍ଭବ କଥା, କାରଣ ଲଙ୍କାରେ ତ ଅସୁରମାନେ ଅଛନ୍ତି ନା, ସେଠି ହରିଶବ୍ଦ ଶୁଭାଯିବା ଅସମ୍ଭବ କଥା, ଯେଉଁ ଅସମ୍ଭବ କଥା ହେଇଯାଏ ସେଠାରେ କୁହାଯାଏ ଲଙ୍କାର ହରିଶବ୍ଦ। ଲକ୍ଷେ ଅରାଜିଲେ ପକ୍ଷକୁ ନିଅଣ୍ଟ, ବଡ଼ ପରିବାରରେ ସବୁବେଳେ ନିଅଣ୍ଟ ହୋଇଥାଏ, ଯେତେ ପଇସା ଆସିଲେ ବି ହେବ ନାହିଁ। ଲକ୍ଷେ ଛୁରୀରେ ଦା ହୁଏନି, ବହୁ ଅଯୋଗ୍ୟ ଲୋକଙ୍କ ଦ୍ୱାରା କାର୍ଯ୍ୟସିଦ୍ଧି ହୁଏ ନାହିଁ। ଲମ୍ବ ପଳସ ଲମ୍ବପଣତ ସବୁଆଡ଼କୁ ପାଏ, ପ୍ରୟୋଜନଠାରୁ ଅଧିକ ବ୍ୟବସ୍ଥା କରିବା ସବୁ ଦିଗରୁ ଶ୍ରେୟସ୍କର। ଲାଭ ନଥାଇ ବଣିଜ୍ୟ ନାହିଁ, ବ୍ୟବସାୟ ମାତ୍ରେ ଲାଭ, ସବୁ ବ୍ୟବସାୟରେ ଲାଭ ଅଛି। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଯେତେ ଲୁଚାଇଲେ ବି ଦୋଷ ଧରା ପଡ଼େ, କେବେ ବି କାହାରି ଦୋଷ ଲୁଚି ରୁହେ ନାହିଁ। ଲୁହା କଅଁଳ ଦେଖିଲେ ବିରାଡ଼ି କାମୁଡ଼ି ଗଡ଼ାଏ, ଅତି ସରଳ ଲୋକକୁ ସମସ୍ତେ ହଇରାଣ କରନ୍ତି। ଲେଖୁଲୁ ଲେଖୁ କରଣ, ଅଭ୍ୟାସରୁ ଦସ୍ତାକ୍ଷର ବଢ଼େ, ଶାଳଗ୍ରାମର ଶୋଇବା ବସିବା ସମାନ, ସଂସାର ବିରାଗୀ ଲୋକ, ଯେଉଁ ଲୋକ ସଂସାରକୁ ତ୍ୟାଗ କରିଛି। ଶହେ ରୋଗୀ ମାରିଲେ ବୈଦ, ଅଭିଜ୍ଞତାରୁ ଯୋଗ୍ୟତା ବୃଦ୍ଧି, ଶାଗ ଖିଆକୁ ପେଜ ଖିଆ ଦେଖିପାରେ ନାହିଁ, ଗରିବ ଲୋକ ତାଠାରୁ ଗରିବ ଲୋକକୁ ଈର୍ଷା କରେ। ଯିଏ ଧର ଟିକେ ଗରିବ ଅଛି ତାଠାରୁ ଆହୁରି ଗରିବକୁ ଦେଖିଲେ ଈର୍ଷା କରେ। ଶୁଣ୍ଢି ସାକ୍ଷୀ ମାତାଲ, ମନ୍ଦ ଲୋକ ମନ୍ଦ ଲୋକକୁ ସମର୍ଥନ କରିବା, ଯେଉଁ ଖରାପ ଲୋକ ଅଛନ୍ତି ସେମାନେ ଖରାପ ଲୋକକୁ ସମର୍ଥନ କରନ୍ତି। ଶୋଇଲା ପୁଅର ଭାଗ ନାହିଁ, କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ଷାଠିଏ ମହଣ ଘିଅ ହେବ ନା ରାଧା ନାଚିବ,
ଓଷାର ପରିକଳ୍ପନା ଆମେ ଯେତିକି ପାରିବାନି ସେତିକି କଳ୍ପନା କରିବା, ଅସମ୍ଭବ ଏଇଆ କରିଦେବି ସେଇଆ କରିଦେବି କହିବା, ତାକୁ କୁହାଯାଏ ଷାଠିଏ ମହଣ ଘିଅ ହେବ ନା ରାଧା ନାଚିବ। ନେକ୍ସଟ ସଳ ଶିରା ଦୁହିଁ ହୋଇଯିବା, କଠିନ ପରିଶ୍ରମ କରିବା। ନେକ୍ସଟ ସକଳ ଘଟେ ନାରାୟଣ, ଈଶ୍ୱର ସତା ସବୁଥିରେ ବିଦ୍ୟମାନ। ସଜ ମାଛରେ ପୋକ ପକାଇବା, ନିର୍ଦ୍ଦୋଷକୁ ବଦନାମ କରିବା। ଯିଏ ନିର୍ଦ୍ଦୋଷ ଅଛି ମାନେ କିଛି ଦୋଷ କରିନି ତାକୁ ବଦନାମ କରିବା କୁହାଯାଏ। ସଜ ମାଛରେ ପୋକ ପକାଇବା, ସତ କହିଲେ ଭାଇ ଭଗାରେ, ସତ କହିଲେ ଅପ୍ରିୟ ହେବା ସାରା, ଯେଉଁଠି ଯଦି ଆମେ ସତ କଥା କହିକି ଅପ୍ରିୟ ହେଉଛୁ ସେଠାରେ କୁହାଯାଏ ସତ କହିଲେ ଭାଇ ଭଗାରେ, ଭାଇ ମଧ୍ୟ ଶତ୍ରୁ। ସବୁ ଯାଉ ମହତ ଥାଉ, ସବୁକିଛି ବିନିମୟରେ ଆତ୍ମମର୍ଯ୍ୟାଦା ରକ୍ଷା ସମସ୍ତଙ୍କର କର୍ତ୍ତବ୍ୟ। ସମୁଦ୍ରକୁ ସଂଖ୍ୟେ ପାଣି ପଣା, ଅତି କମ୍ ବିରାଟ କାର୍ଯ୍ୟ ପାଇଁ ଅତ୍ୟଳ୍ପ ବ୍ୟବସ୍ଥା। ମାନେ ଆମର ବହୁତ ବଡ଼ ଗୋଟେ ଆୟୋଜନକୁ ବହୁତ ଅଳ୍ପ ବ୍ୟବସ୍ଥା କରିବା। ଧର ଗୋଟେ ବଡ଼ ଲୋକକୁ ଭୀମ, ଧର ବଡ଼, ତାକୁ ଗୋଟେ ଛୋଟ ଜାଗାରେ ଖାଇବା ଦେବା, ତାକୁ କୁହାଯାଏ ସମୁଦ୍ରକୁ ସଂକ୍ଷେପ। ସାତ କଥାରେ ସତୀ ଭୁଲେ, ଛନ୍ଦ କପଟରେ ଭିକ୍ଷ ବ୍ୟକ୍ତିର ମଧ୍ୟ ଖଳନ ଘଟେ। ନେକ୍ସଟ ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ସବୁ କାମ ସହଜରେ ହୁଏ ନାହିଁ। ସୁଧାର ଗାଈର ବାଛୁରୀ ମରେ, ନିରୀହ ମଣିଷର ପରିବାର ଅସୁବିଧାରେ ପଡ଼ନ୍ତି। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ, ଧନୀ ଓ କ୍ଷମତାଶାଳୀ ଲୋକଙ୍କୁ ଅନେକ କଥା କହି ହୁଏ ନାହିଁ। ହଗିବନି କି ବାଟ ଛାଡ଼ିବନି, ଆବୁରି ବସି କାର୍ଯ୍ୟ ନ କରିବା। ହଜିଲା ବଳଦ ଖୋଜିଲା ଠେଇଁ, କାର୍ଯ୍ୟ ବେଳେ ଉତ୍ପତ୍ତି ଉପସ୍ଥିତ ହେବା, ମିଳୁନଥିବା ଜିନିଷ ଯଥା ସମୟରେ ମିଳିବା। ମାନେ ଯେତେବେଳେ ଗୋଟେ କାର୍ଯ୍ୟ ହେଉଥିବ ସେତେବେଳେ ସେ ଜିନିଷ ମିଳେ ନାହିଁ। ହାଣ୍ଡି ଭାଙ୍ଗିଲେ ଖପରା, ନଷ୍ଟ ଦ୍ରବ୍ୟ ମୂଲ୍ୟହୀନ, ଯେଉଁ ଦ୍ରବ୍ୟ ନଷ୍ଟ ହୋଇଯାଇଛି ସେଇଟା ମୂଲ୍ୟହୀନ ହୋଇଯାଇଛି। ଯେପରି ହାଣ୍ଡି ଭଲ ଥିଲେ, ଯିଏ ହାଣ୍ଡି ଥାଏ ତାକୁ ଭାଙ୍ଗିଦେଲେ ସେ ଖପରାରେ ପରିଣତ ହୋଇଯାଏ ଆଉ ହାଣ୍ଡିରେ ନଥାଏ। ହାତ ଅଳସି ନିଶ ବଙ୍କା, ଆଳସ୍ୟରୁ ଦୁଃଖ ଭୋଗ, ଯେଉଁମାନେ ଆଳସ୍ୟ କରନ୍ତି ସେମାନେ ଦୁଃଖ ଭୋଗ କରିଥାନ୍ତି। ହାତରେ ନଥାଏ ଧନ, ପୁଅ ବାହା କରି ମନ, ମାନେ ଧନହୀନ ବ୍ୟକ୍ତିର ବିରାଟ ଯୋଜନା, ଜଣଙ୍କର ପଇସା ନାହିଁ କିନ୍ତୁ ସେ ବହୁତ କଥା ଭାବୁଛି, ଏହା କରିଦେବି ସେୟା କରିଦେବି ସବୁକିଛି। ହାତୀ ମଲେ ଲକ୍ଷେ, ଯିଏ ଥିଲେ ଲକ୍ଷେ, ମହତ ଜନର ସର୍ବଦା ସମ୍ମାନ ଥାଏ, ସେ ଯେତେବେଳେ ଯେଉଁଠି କେତେ ମାନେ ମରିଥିଲେ ଏବେ ମଧ୍ୟ ସମ୍ମାନ ପାଉଛି, ମରିଗଲା ପରେ ମଧ୍ୟ ସମ୍ମାନ ପାଇବ, ଯିଏ ମହତ ଲୋକ। ହାତୀ ସୁନା କଳସ ଢାଳିବା, ହଠାତ୍ ଭାଗ୍ୟୋଦୟ ହେବା, ହଠାତ୍ ଆମକୁ ସବୁକିଛି ମିଳିଯିବା। କ୍ଷୀରରେ ଧୋଇଲେ ଖଣ୍ଡରେ ମହିଳେ, ନିମକି ମଧୁର ହୋଇବ,
ମାନେ ମନ୍ଦ ସ୍ୱଭାବ ଅପରିବର୍ତ୍ତନ, ଯାହାର ମନ୍ଦ ସ୍ୱଭାବ ଅଛି, ଖରାପ ଗୁଣ ଅଛି, ସେ କେବେ ଛାଡ଼ିବନି। ଯେପରି ଆମେ ଲିମ୍ବକୁ କ୍ଷୀରରେ ଧୋଇଲେ ମଧ୍ୟ ସେ ପିତା ଗୁଣ ଛାଡ଼ିବନି, ସେହିପରି କ୍ଷୁଦ୍ର ସର୍ପର ବିଷ ଉତ୍କଟତର। ବେଳେବେଳେ ଛୋଟ କଥା ଭୟଙ୍କର ପରିସ୍ଥିତି ସୃଷ୍ଟି କରେ, ମାନେ ଗୋଟେ ଛୋଟ କଥା ବି ଆମେ ଭାବିନଥିବା ସେ ବହୁତ ବଡ଼ ଭୟଙ୍କର ସୃଷ୍ଟି କରେ। ଯେପରି କ୍ଷୁଦ୍ର ସର୍ପର ବିଷ ବେଶୀ, ମାନେ ଛୋଟ ସାପର ଯେପରି ବିଷ ବେଶୀ, ସେହିପରି। ଆଜିର କ୍ଲାସ୍କୁ ଏତିକିରେ ସମାପ୍ତ କରୁଛି, ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚିନ୍ ଆଲୋଚନା କରିବି। ରହୁଛି, ନମସ୍କାର।